ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନି, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼୍ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଆଇ ଲଭ୍ ୟୁ ଚାଇନା ମାଲ ପୁରା ନକଲି, ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ୍ ରେ ଖାଲି, ଆଉ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।